ଆପଣ ଠିକ ଦଉଥିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ନୂତନ ବର୍ଷ ପାଇଁ ଆମେ ଆସିଥିଲୁ ଆମ ବର୍ଷେଇ ବ୍ଲକର ଥାନା ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇଲୁ। ଆମର ଭାଇମାନେ ଅଛନ୍ତି ନିଶ୍ଚିତ ଆମର କିଛି କହିବୁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଆସିଥିଲୁ ଆମର ଥାନା ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଫୁଲ କଡ଼ା ଦେଇକିନା ଏବଂ ତା ସହିତ ରଜନୀକାନ୍ତ ଭାଇ ଗାମୁଛା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଏବଂ ଡାଏରୀ ଏବଂ ପେନ୍ ବି ମଧ୍ୟ ଦିଆହେଇଛି। ତ ଆମେ ଆମର ଯେହେତୁ ଥାନା ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଜଣାଇଛୁ। ତ ଏସି ମ୍ୟାଡ଼ାମ୍ କିଛି କହି ଶୁଣାଇବେ, ତାଙ୍କ ମୁହଁରେ ଆମେ କିଛି ଶୁଣିବା। ଆଉ ଆପଣଙ୍କର ଏଇ ଆଗାମୀ ଦିନ ଆପଣଙ୍କର ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ଆପଣମାନେ ଗୋଟେ ବହୁତ ରିସ୍କି କାମ, ଆପଣଙ୍କର ନିଜର ଲାଇଫ୍ ତ ରିସ୍କରେ ରହୁଛି, ତା ସହିତ ଆପଣ କେତେଟା ଜୀବନ ନେଇକି ସବୁବେଳେ ଚାଲୁଛନ୍ତି। ତେଣୁ ସବୁବେଳେ ଡ୍ରାଇଭରମାନଙ୍କୁ ଉସ୍ତାଦ କୁହାଯାଉଛି, ନାଇଁ କି? ଡ୍ରାଇଭର ଡାକନ୍ତୁ ଉସ୍ତାଦ ଡାକନ୍ତି ଆମର ଇଏରେ ତ ହେଲା। ତେଣୁ ଆପଣଙ୍କ ହାତରେ କେତେ କେତେ ଲୋକଙ୍କର ଜୀବନ ରହୁଛି। ତେଣୁ ଆପଣଙ୍କୁ ଠାକୁର ସହାୟ ହୁଅନ୍ତୁ ଏବଂ ଆପଣ ସୁରକ୍ଷିତ ରହିକି ଆପଣ ଯାତ୍ରୀମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆଉ ସବୁବେଳେ ଆପଣଙ୍କ ସହଜ କାମନା କରୁ। ଯେତେବେଳେ ଯାହା ସୁବିଧା ଅସୁବିଧା ବହୁତ ଥର ବହୁତ ଭଲ ହେଲ୍ପ ବି କରିଛନ୍ତି ମୋତେ। ତ ସେଇଟା ରହୁ, ଆମେ ଯେତେ ଦିନ ଆପଣଙ୍କ ଏରିଆରେ ରହୁ କାମ କରିକି ଭଲ ସ୍ମୃତି ନେଇକି ଏଠୁ ଯିବୁ। ଆଉ ଆଜିର ଏହି ସୁନ୍ଦର ଡାଏରୀ ଯାହା ସବୁ ଦେଲେ ତା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। वीडियो कॉलिंग करिछि बोतल पानी गुटी दे फोटो आउ दे आसंतु ए आ जाओ ना ये शुक्र बैग में दीचो।